ସାଗର ତାର କିଚେନ୍ ଗାର୍ଡ଼େନରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖନ୍ତୁ। ପୋଇ ଫୁଲ ଆପଣଙ୍କର ଦେଖନ୍ତୁ। ଏଇଟା ହେଉଛି ଶୁଙ୍ଗା ପତ୍ର। ବହୁତ ବିଭିନ୍ନ ପ୍ରକାର ମଲ୍ଟିପଲ୍ ଲାଗିଛି। କଦଳୀ ଗଛ ବି ଲାଗିଛି। ଏଇ ଗଛ ପାଇଁ ଯାହା ସାର ଦରକାର, ମନ୍ଦାର ଲାଗିଛି। ଏ ଗଛ ପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ଏଠି ସାର ଗୋଟେ ପ୍ରାକୃତିକ ଉପାୟରେ ଗୋଟେ ସାର। ଇଏ ହେଉଛି ଘରରୁ ଯେଉଁ ବାହାରିଥିଲା 5-7 ଦିନ ପରିବା ଚୋପା, ଫୁଲ ସବୁ ପାଣିରେ ପକା ହେଇଥିଲା। ବର୍ତ୍ତମାନ ତାକୁ ମୁଁ ରଖିଛି। ଅଲରେଡ଼ି 5-7 ଦିନ ହେଇସାରିଥିଲା। ଏଠି ଦେଖନ୍ତୁ, ଛଣା ହେବ, ଯେଉଁଟାକି ପରିବା ଚୋପା ଗୁଡ଼ାକ ଏଗୁଡ଼ା ବାହାରିଯିବ। ସେ ପାଣିଟା ପୁରା ସଢ଼ା, ଯେଉଁ ପରିବା ଚୋପା ଯେଉଁ ସଢ଼ା ପାଣିଟା ବର୍ତ୍ତମାନ ନିଗାଡ଼ା ହେଇଯିବ। ସେଇଥିରେ ଆଉ କିଛି ଭଲ ପାଣି ମିଶା ହେଇଯିବ। ତାକୁ ବର୍ତ୍ତମାନ ପ୍ରତି ଗଛରେ ଗୋଟେ ବେଲେ ବେଲେ ଦିଆଯିବ। ଇଏ ଗଛ ପାଇଁ ଏକଦମ ବେଷ୍ଟ। ଆପଣ ଯଦି ଘରେ ଇଏ କରୁଛନ୍ତି, ଆକୁ ବ୍ୟବହାର କରିପାରିବେ। ଆପଣଙ୍କର ଗଛ ଫୁଲ ଫଳରେ ଭରପୁର ହେବ। ଯେମିତି କମ୍ ଜାଗାରେ ବି ଆପଣ ଭଲ ଫଳେଇ ପାରିବେ। ଧନ୍ୟବାଦ। ସାଗର ଗାର୍ଡ଼େନ୍ ତରଫରୁ, ସାଗର ତରଫରୁ ଆଜି ପାଇଁ ଏତିକି। ଆଶା କରୁଛି, ଯଦି ଭଲ ଲାଗେ ଆପଣ ୟୁଜ୍ କରିବେ।